ଟଙ୍କାର ଗୋଲକ ଧନ୍ଦା କମିଶନରେଟ୍ ପୋଲିସ ଖସାଇଥିଲା। ଇଟି ହାତରେ ଧରା ପଡ଼ିଗଲେ। ଇଟି ପଞ୍ଚାରେ ଅର୍ଚ୍ଚନାଙ୍କ ପାର୍ଟନର ଖଗେଶ୍ୱର ଖୋଲୁଛି ବଡ଼ କୁମାର। ପାଞ୍ଚଟି ଆକାଉଣ୍ଟରୁ ମିଳିଲାଣି 50 ଲକ୍ଷରୁ ଅଧିକ ଟଙ୍କାର ଟ୍ରାନ୍ଜାକ୍ସନ। କ୍ୟାସ୍ରେ କୋଟିପତି, କ୍ୟାସ୍ ଦେଇଛନ୍ତି ପାୱାରଫୁଲ। ପାୱାରଫୁଲଙ୍କ ପାଖକୁ କ୍ୟାସ୍ ଆସିଲା କେଉଁଠୁ? ଇଟି ତନାଘନାରେ ଖୋଲିପାରେ ବଡ଼ ସ୍କାମ୍ର କୁମାର। ବଣ୍ଟି ବବ୍ଲି ପାର୍ଟନର ଅର୍ଚ୍ଚନା ଜଗବନ୍ଧୁ ଖଗେଶ୍ୱର ସେକ୍ସ ରାକେଟ୍ର କଳା ସାମ୍ରାଜ୍ୟ ଭିତରେ କୋଟି କୋଟି ଟଙ୍କାର ବ୍ଲାକ୍ ମନି। ଏହି ସାମ୍ରାଜ୍ୟରେ କଳା ଟଙ୍କା ଲାଗିଥିବା ନେଇ ବିବାଦରେ ଶାସକ ଦଳର ନେତା ମନ୍ତ୍ରୀ। ଏବେ ସାମ୍ନାକୁ ଆସିଛି ଖଗେଶ୍ୱରଙ୍କ ଗୋଟିଏ ପରେ ଗୋଟିଏ ଗୁମର। ଇଡି ଖୋଲୁଛି ଖଗେଶ୍ୱର ବେଡ଼ି। ଖଗେଶ୍ୱରଙ୍କ 5ଟି ଆକାଉଣ୍ଟରୁ ମିଳିଲାଣି 50 ଲକ୍ଷରୁ ଅଧିକ ଟଙ୍କାର ଟ୍ରାନ୍ଜାକ୍ସନ। ଅର୍ଚ୍ଚନାର ଗିରଫଦାରୀ ପରେ ପାଖାପାଖି 50ଟି ଲୋକେସନରେ ଜଗବନ୍ଧୁ ଆଉ ଖଗେଶ୍ୱର ରହିଥିବା ମୋବାଇଲ ଲୋକେସନରୁ ସ୍ପଷ୍ଟ ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା 12ଟି ଆକାଉଣ୍ଟର ସୁରାଗ ପାଇଛି ଇଡି। ସନ୍ତୋଷଜନକ ଉତ୍ତର ଦେଇନପାରିବାରୁ ଖଗେଶ୍ୱରଙ୍କୁ ଇଡି ଗିରଫ କରିଛି। କାରବାର ହୋଇଥିବା ନଗଦ ଟଙ୍କା ବାବଦରେ ଜାଣିବାକୁ ରିମାଣ୍ଡରେ ଆଣିବ ଇଡି। ଟଙ୍କା କାରବାରର ଏତେ ରହସ୍ୟ ଲୁଚିକି ରହିଛି ଯେ ଖଗେଶ୍ୱରଙ୍କୁ 14 ଦିନ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିଛି ଇଡି। ଇଡିର ଖୋଲତାଡ଼ ପରେ ଗିରଫ ହୋଇଛି ଜଗବନ୍ଧୁଙ୍କ ସହଯୋଗୀ ଖଗେଶ୍ୱର ପାତ୍ର। 5ଟି ଆକାଉଣ୍ଟରେ ପାଖାପାଖି 50 ଲକ୍ଷ ଟଙ୍କାର ବେଆଇନ ଟ୍ରାନ୍ଜାକ୍ସନର ସୂଚନା ମିଳିଥିବା ବେଳେ ଅର୍ଚ୍ଚନାଙ୍କ ଗିରଫଦାରୀ ପରେ ସ୍ୱାମୀ ଜଗବନ୍ଧୁ ଓ ସହଯୋଗୀ ଖଗେଶ୍ୱର ଏକାଧିକ ସ୍ଥାନ ବଦଳିଥିବା ନେଇ ଇଡି ପାଇଛି ସୂଚନା। ତେବେ ଆଗକୁ 2 ସପ୍ତାହ ଧରି ଇଡି ଖଗେଶ୍ୱରଙ୍କୁ ରିମାଣ୍ଡରେ ଆଣିବାକୁ ଯାଉଥିବା ବେଳେ ଆଗକୁ କେଉଁ ସୂଚନା ମିଳୁଛି ଏବଂ କେଉଁ ବଡ଼ବଡ଼ିଆଙ୍କ ନାଁ ଛନ୍ଦି ହେଉଯାଉଛି ତାହା ସମୟ କହିବ। ଅର୍ଚ୍ଚନା ଜଗବନ୍ଧୁଙ୍କ ପାର୍ଟନର ଖଗେଶ୍ୱର ଅର୍ଚ୍ଚନାଙ୍କ ବ୍ଲାକ୍ ମନିକୁ କାର୍ ଶୋରୁମ୍ ମାଧ୍ୟମରେ କରୁଥିଲେ ଫାଇଟ୍। ଅର୍ଚ୍ଚନା ଚଢ଼ୁଥିବା ଗାଡ଼ିର ଇଏମ୍ଆଇ ମଧ୍ୟ ଭରୁଥିଲେ ଖଗେଶ୍ୱର। ଅର୍ଚ୍ଚନାଙ୍କ ଘର ପାଖରେ ଘର ବି ତିଆରି ହେଉଥିଲା। ଏପଟେ କମିଶନରେଟ୍ ପୋଲିସର ପ୍ରମାଣ ନଷ୍ଟ ସନ୍ଦେହ ଆହୁରି ବଢ଼ିଛି। ଖଗେଶ୍ୱରଙ୍କୁ କମିଶନରେଟ୍ ପୋଲିସ ପଚରାଉଚରା କରି ଛାଡ଼ିଦେଲା କାହିଁକି? ଅର୍ଚ୍ଚନାଙ୍କ ବ୍ୟାଙ୍କ ଡିଟେଲ୍ସରୁ କିଭଳି ମିଳିଲାନି ସୁରାଗ? ଇଡିକୁ ମିଳିଲା, ପୋଲିସକୁ କେମିତି ମିଳିଲାନି? ନା ପ୍ରମାଣ ନଷ୍ଟ କରିବା ପାଇଁ ଖଗେଶ୍ୱରକୁ ଖସାଇ ଦେଇଥିଲା ପୋଲିସ। ସେପଟେ ନାଗ ଫାସରେ ବିଜେଡିର ମନ୍ତ୍ରୀ ଜଗନ୍ନାଥ ସରକାର, ପ୍ରତାପ ଦେବ, ବିଧାୟକ ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର, ସୂର୍ଯ୍ୟ ପାତ୍ର, ସୁଧାଂଶୁ ଶେଖର ପରିଡ଼ା, ଆହୁରି ଅନେକଙ୍କ ନାଁକୁ ନେଇ ବି ଚର୍ଚ୍ଚା। ଏମାନଙ୍କ ପୋଲ କାଳେ ଖୋଲିଯିବ, ସେଥିପାଇଁ କମିଶନରେଟ୍ ପୋଲିସ ରଚିଥିଲା କି ଷଡ଼ଯନ୍ତ୍ର? ଲ୍ୟାପଟପ୍, ପେନ୍ଡ୍ରାଇଭ୍, ଡାଏରୀରୁ କ'ଣ କିଛି ବି ପ୍ରମାଣ ପାଇଲାନି ପୋଲିସ? ନା ପ୍ରମାଣ ନଷ୍ଟ କରି ଦିଆଯାଇଛି? ମୁଁ ପ୍ରଥମ ଦିନରୁ କହି ଆସିଛି ଯେ ମୋର ନା ପୋଲିସର ଇନ୍ଭେଷ୍ଟିଗେସନ ଉପରେ କୌଣସି କିଛି କହିବାର ଅଛି, ନା ଇଡିର ଇନ୍ଭେଷ୍ଟିଗେସନ ଉପରେ। ଇନ୍ଭେଷ୍ଟିଗେସନ ଇଜ୍ ଏ ପ୍ରୋସିଜିଓର, ସେମାନଙ୍କ ଯିଏ ଯେଉଁ ଅଥରିଟି ସେ ତା ପ୍ରୋସିଜିଓରରେ ଯିବେ। ସେମାନେ ଯାହା ତାଙ୍କର ଇନ୍ଭେଷ୍ଟିଗେସନ ରହିବେ ସେଟା ସେ ଆଧାରରେ ଯାହା ତାଙ୍କର କାର୍ଯ୍ୟାନୁଷ୍ଠାନ ନେବା କଥା ନେବେ। ହନି ଟ୍ରାପ୍ କରି ପାୱାରଫୁଲଙ୍କୁ ଫସାଉଥିଲେ ଅର୍ଚ୍ଚନା, ଚଳାଇଥିଲେ ସେକ୍ସ ରାକେଟ୍, ଫସିଥିବା ନେତା ମନ୍ତ୍ରୀଙ୍କ ଠାରୁ ବ୍ଲାକମେଲିଂ କରି କମାଇଛନ୍ତି କୋଟି କୋଟି ଟଙ୍କା। କ୍ୟାସ୍ରେ ହୋଇଛି କାରବାର। ଯେଉଁ ପାୱାରଫୁଲମାନଙ୍କୁ ବ୍ଲାକମେଲିଂ କରୁଥିଲେ ଅର୍ଚ୍ଚନା, ସେମାନେ ଟଙ୍କା କେଉଁଠାରୁ ଆଣିଛନ୍ତି? ବ୍ଲାକ୍ ମନିର ଉତ୍ସ କ'ଣ? ଦୁର୍ନୀତିରୁ ଶାସକ ଦଳର ନେତା ମନ୍ତ୍ରୀ କମାଇଥିବା ଅର୍ଥ ଦେଇଛନ୍ତି କି ଅର୍ଚ୍ଚନାଙ୍କୁ? ଅର୍ଚ୍ଚନାର ତନାଘନା ପରେ ଛାନିଆ ବିଜେଡି ନେତା ମନ୍ତ୍ରୀ। ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।